ବିଷ୍ଣୁଙ୍କୁ ଆମେ କେମିତି ଲେଖିବା ଦେଖନ୍ତୁ, ବିଷ୍ଣୁ ଯେଉଁ ପଚାରିଥିଲେ ଯିଏକି ସାଙ୍ଗ ଭାଇ, ଆଉ ବିଷ୍ଣୁ ବ ତ ଦେଖନ୍ତୁ, ବ ଉପରେ କ୍ଲିକ୍ କଲେ ସେ ତା ଚାରିପଟେ ତାର ସବୁ ରାଉଣ୍ଡ ହେଇକି ଆସିବ, ସାଇଡ଼କୁ ନେଲେ ବି ଦେଖନ୍ତୁ, ବି ବି ଆସିଲା, ସ ସେମିତି ସ ଏ ସ ଆସିଲା ଭଳି, ସ ସହର ଉପରେ ଦେଖନ୍ତୁ ବିଶ, ତାପରେ ଆପଣ ଯିବେ ବିଷ୍ଣୁ ଅଛି, ବିଷ୍ଣୁ ହେଇଗଲା, ସରି ବିଶ ନରୁ ହର୍ଷକୁ ଯାଆନ୍ତୁ ବିଷ୍ଣୁ, ଓକେ ଏମିତି ଜାଣିଲା ତ, ବିଶ ସହର ଉପରେ ସ ନର ହର୍ଷ ନୁ ବିଷ୍ଣୁ, ଓକେ। For latest updates, please press the bell icon and don't forget to subscribe to RA1 Creative Studio YouTube channel. Thank you.